ମାୟାଦୁକୁ କାନ୍ଧରେ ବସାଇ ଆସଇ ମାରୁଛି ଆନ୍ଧରେ ନିକଟି କିଏ କିଏ ସେ ମାୟାଦୀ ଆସନ୍ତି ଆନ୍ଧରେ ନିକଟି କିଏ ସେ ମାୟାଦୀ ଆସନ୍ତି ଆନ୍ଧରେ ନିକଟି ଦେଖନ୍ତୁ ପ୍ରଭୁ ଏଇ ମୋର ମାତୁଳ ସୁଗ୍ରୀବ ବାଳି ଭୟ ଲୁଚିଛନ୍ତି ଏହି ବନରେ କୁହ କୁହ ସୁବି ମୋର ହେ Yeah.
मो परे तुमे मध्य बोलु अछ एनी घंच अरण्य मध्य रे सुग्रीव रे हे महात्मा अविलंबे दिय मते परिचय तब मन मध्य रु दूर हेई जाऊ संदेह र छाया सुग्रीव रे हे महात्मा दिय परिचय तब रे रे हे धरतन में धरत परिचय सुनी मने सुखी भरा ये बहुत महामा एबे न सुखी भरा अयोध्या राजा दशरथंकर ज्येष्ठ पुत्र नाम मुरसी अबुर सनुज लक्ष्मण भाता पति धरी रहीतिली पंचवटी बनी मोहर पत्नी को मोहर पत्नी को चोरा नेला लंकर राजा रावण अरण्य मध्यरे अरण्य मध्य बुलवा समय मारुति हईण भेट आज आसी तुम्हारी निकट हाँ सुग्रीवर आज आसी तुम्हारी निकट कहले महात्मा अयोध्यार राजा दशरथ पुत्र प्रभु रामचंद्र प्रभु सुग्रीवर धन्य हेली प्रभु पाइव दर्शन धन्य हेला नेत्र हाँ धन्य हेला नेत्र चन सुण बनर राजा सूर्यवंशी
ମନରେ ରାବଣ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ତୁମରି ସହିତ ଆଜଠାରୁ ମୋର ହୋଇଲା ମିତ୍ରତା। ହେ ମିତ୍ରବର, ଯେ ପର୍ଯ୍ୟନ୍ତ ତୁମର ଆକାଂକ୍ଷା ପୂରଣ ନ ହୋଇଛି ଅଯୋଧ୍ୟା ମାଟିକି ମୁଁ ସ୍ପର୍ଶ କରିବି ନାହିଁ। ଏହା ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। ମିତ୍ରବର ମିତ୍ରବର, ଏଇ ଦେଖନ୍ତୁ ପ୍ରଭୁ, ମୁଁ ମଧ୍ୟ ଅଗ୍ନିଦେବଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମୁହିଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସୀତା ଯେଉଁଠି ଥିଲେ ବି ନିଶ୍ଚୟ ଖୋଜି ଆଣିଦେବି ତୁମ୍ଭରି ହସ୍ତେ। ମିତ୍ରବର, ଏହା ଯେବେ ନ କରେ ତେବେ ମିତ୍ର ଅସତ୍ୟ କୁମ୍ଭୀପାଙ୍କେ ନିଶ୍ଚେ ହୋଇବି ପତନ। ହଁ, କୁମ୍ଭୀପାଙ୍କେ ନିଶ୍ଚେ ହୋଇବି ପତନ।
ستكون هناك سنة